ଏଇଟା ସମଗ୍ର ଡେଲାଙ୍ଗ ପିପିଲି ଅଞ୍ଚଳରେ ସବୁ ଗାଁରେ କଥା। ଦୁଇ ଦିନ ତଳେ ସତ୍ୟବାଦୀ ବିଧାୟକ ପବ୍ଲିକ ମିଟିଂରେ ସ୍ୱୀକାର କଲେ ଯେ ଆମେ ଟିକେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଅସୁବିଧା ହେଇଯାଇଛି, ପୁରୀ ଜିଲ୍ଲାରେ ଇଏ ଅସୁବିଧା ହେଇଛି। ଲୋକ ସମସ୍ତେ ଦୁଇ ବର୍ଷ ହେଲାଣି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଭୁଲ ଲୋକଙ୍କୁ ଦେଲେ ପ୍ରଥମେ, ପୁଣି ଦଳୀୟ କର୍ମୀଙ୍କୁ ଦେଲେ, ତାପରେ କାହାଠୁ ନେଲେ, ଯାହାଠୁ ନେଲେ, କ'ଣ କହିକିରି ନେଲେ, ଇଏ କଥା ଯଦି ଆଲୋଚନା କରିବା ବହୁ କଥା। କିନ୍ତୁ ମୋଟ ଉପରେ ଏବେ ବୁଲିଲେ ଗାଁ ଗହଳିରେ ଜଣାପଡ଼ିଯାଉଛି ଲୋକ ସ୍ପଷ୍ଟ ଭାବରେ ଉମା ସାନ୍ତରା ଏଇଥିପାଇଁ କହିଲେ, ତାଙ୍କୁ ଜଣେ ସ୍ତ୍ରୀ ଲୋକ ସଭାରେ ବିରୋଧ କଲେ ଫନି ପଇସା କାହିଁକି ଦେଇନ, ସେ କହିଲେ ନାଇଁ ଆମେ ମାନୁଛୁ ଏଟା ବିଶୃଙ୍ଖଳା ହେଇଯାଇଛି, ଏଟା ଗୋଟେ ପ୍ରକ୍ରିୟା, ଆମେ ତାକୁ ସମୟକ୍ରମେ ସମାଧାନ କରିବୁ। ନା ଏଇ ଯୋଉ ବିଶୃଙ୍ଖଳାର କେତେ ବ୍ୟାପକତା ରହିଛି, ପୁରା ପୁରା ସବୁ ଗାଁରେ ଆଖି ବୁଝିକି ଆପଣ ଯୋଉ ଗାଁକୁ ଯିବେ, ଏଠି ଯେତେ ଲୋକ ବସିଛନ୍ତି, ଯାହାଙ୍କୁ ପଚାରିବେ ସେ ନିଶ୍ଚିତ ଭାବରେ କହିବ। ସମସ୍ତେ ତ ଆମେ ଯୋଉ ନିର୍ଦ୍ଦିଷ୍ଟ ଏରିଆକୁ ଆସୁଛୁ, ଏଠି ତ ସବୁ ପୁରା ପିପିଲିର ଲୋକ ଆସିପାରୁନାହାନ୍ତି, ଏଇଠି ପାଖଆଖର କିଛି ଲୋକ ଆସୁଛନ୍ତି। ସିମ୍ବଲିକ ଯେତିକି ଲୋକଙ୍କୁ ଆପଣ ନେବେ, ଯୋଉ ଜାଗାକୁ ଯିବେ ଡେଲାଙ୍ଗ ଅଞ୍ଚଳରେ ଆହୁରି ବ୍ୟାପକ, ଯେ ଯୋଉ ଗାଁକୁ ଆପଣ ଯିବେ, ମାନେ ଗୋଟେ ନଡ଼ିଆ ଚାଞ୍ଚ ଗୋଟେ ପଲିଥିନ ଲାଗିଛି, ସେଠି ନେଇକି ଜଣେ ପତାକା ପତୁଥିଲା ସରକାର ଦଳର। ମୁଁ କହିଲି, ପଚାରିଲି ତାକୁ, କ'ଣ ବାପା ଇଏ କଥା, କ'ଣ ପାଇଛୁ, କ'ଣ କଥା, କହିଲା କିଛି ପାଇନି, ଆବାସ ନାହିଁ, ମତେ ଫନି ସହାୟତା ମିଳିନି। ମୁଁ କହିଲି ଆଉ ଏଇଟା ନା ଏଇଟା ମାରିଦେଇଛି ଆସିକି ଆମ ଘର ଆଗରେ, ଇଏ ହେଉଛି ନମୁନା।